ପାର୍ଟି ବଦଳୁ, କୌଣସି ବିଚାରଧାରା ନାହିଁ ବଡ଼ ବଡ଼ ଶୀର୍ଷ ନେତୃତ୍ୱମାନଙ୍କର ବି। ବିନା ନୀତିରେ ଯାହା କରାଯାଏ, ତାକୁ ରାଜନୀତି କହନ୍ତି। ରାଜନୀତିରେ ନା ନୀତି ଅଛି, ନା ନୈତିକତା ଅଛି, କିଛି ବି ନାହିଁ। ସେମାନେ ଯୋଉ କୁହନ୍ତିନି ନା, ଏଇ ଯୋଉ ଦଳ ପ୍ରେମ, ଦଳ ପ୍ରେମଟା ସାଧାରଣତଃ ସାଧାରଣ ଜନତା ପାଖରେ ଥାଏ। 500 ଟଙ୍କିଆ, 100 ଟଙ୍କିଆ ମୁଣ୍ଡକ ପାଖରେ ଦଳ ପ୍ରେମ ଥାଏ, ନେତାଙ୍କ ପାଖରେ ଦଳ ପ୍ରେମ ପାଇବନି। ଯୋଉଠି ସ୍ୱାର୍ଥ ଅଛି, ନେତା ସେଇଠିକି ଯିବେ। ସେ କଂଗ୍ରେସ ହଉ, ବିଜେପି ହଉ, ବିଜେଡି ହଉ, ଯେକୌଣସି ଦଳ ହଉ, କିଛି ମ୍ୟାଟର କରେନି ନେତାମାନଙ୍କ ପାଇଁ। ନେତା ଯୋଉଠି ଦେଖିବେ ପ୍ରଫିଟ୍, ସେ ସେଇ ଦଳକୁ ଯିବେ। କିନ୍ତୁ ଦଳ ଦଳ ହେଇକି ବାଡ଼ିଆ ପିଟା ଲାଗିବେ ସାଧାରଣ କର୍ମୀ, ଯେଉଁମାନଙ୍କର ରାଜନୀତିରେ ଟଙ୍କାଟେ ପଇସାର ପ୍ରଫିଟ୍ ମିଳିବନି। ଇଲେକ୍ସନ ସମୟରେ ମାନେ ଯେଉଁ କହନ୍ତିନି ନା, କଡ଼ାରେ ତରକାରୀ ରାନ୍ଧିଲା ପରେ ବେଳେ ପ୍ରଥମେ ତେଜପତ୍ରକୁ କଡ଼ାରେ ପକାଯାଏ, ତରକାରୀ ହେଇସାରିଲା ପରେ ତେଜପତ୍ରକୁ ପ୍ରଥମେ କାଢ଼ିକି ଫିଙ୍ଗି ଦିଆଯାଏ। ତେଣୁ ଏଇ ଯେଉଁ ଜନତା, ଇଏ ହେଉଛନ୍ତି ସେଇ ଟାଇପ୍ର। ଇଏମାନେ ଆଉ ମାନେ ଯେଉଁ କୁହନ୍ତିନି ନା, ଭାରତୀୟ, ଭାରତରେ ଭାରତୀୟ ମିଳିବେନି, ଭାରତରେ କେବଳ ଦଳୀୟ ମିଳିବେ। ଇଏ କଂଗ୍ରେସର, ସେ ବିଜେପିର, ସେ ବିଜେଡିର। ଏମାନଙ୍କୁ ୟୁଜ୍ ଏ ପ୍ରକାର କରାଯିବ। ପ୍ରଥମେ ୟାଙ୍କୁ ଖୋଜାଯିବ। ଇଲେକ୍ସନ ଆସିଲା ମାନେ ପ୍ରଥମେ ୟାଙ୍କୁ ଖୋଜାଯିବ ତେଜପତ୍ର ଖୋଜିଲା ଭଳିଆ। ଆଉ ଇଲେକ୍ସନ ସରିଗଲା ପରେ ଏମାନଙ୍କୁ ପୁରା ଧୀରେ ଭଳିଆ କାଢ଼ିକିରି ତାକୁ ଥାଳି ପାଖକୁ ରଖିଦେବେ। ତେଜପତ୍ରର ଆଉ କୌଣସି ପ୍ରୟୋଜନ ନାହିଁ, ଯେହେତୁ ତରକାରୀ ରନ୍ଧା ସରିଯାଇଛି। ଏଇ କଥାଟିକୁ, ଏଇ ପଏଣ୍ଟଟିକୁ ସାଧାରଣ ଜନତା ବୁଝିବାକୁ ନାରାଜ।